ବର୍ତ୍ତମାନ ଆମେ ସମଭଗ୍ନାଶ ବା ଯେଉଁ ଇକ୍ୱିଭାଲେଣ୍ଟ ଫ୍ରାକ୍ସନ ବିଷୟରେ ଜାଣିବା। ଦେଖ ମୁଁ ଗୋଟେ ଉଦାହରଣ ଦେଉଛି, ଉଦାହରଣ ମାଧ୍ୟମରେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ ନିନି ଏବଂ ରୁନି ଦୁଇ ଜଣ ଦୁଇ ଭଉଣୀ, ସେମାନେ କ'ଣ କଲେ ନା ତାଙ୍କ ବାଡ଼ିକୁ କୋଳି ତୋଳିବା ପାଇଁ, ବର କୋଳି ତୋଳିବାକୁ ଗଲେ। ସେମାନେ ଟୋଟାଲ କେତେଟି କୋଳି ଆଣିଲେ? ସେମାନେ ଟୋଟାଲ ସମୁଦାୟ 20ଟି କୋଳି ତୋଳିକି ଆଣିଲେ। ଓକେ, ସେ କ'ଣ କଲା ନିନି କ'ଣ କଲା, ସେ କୋଳିକୁ ଦୁଇ ଭାଗ କରିଦେଲା। ଦେଖ ଗୋଟେ ଦୁଇଟା ତିନୋଟି ଚାରୋଟି ପାଞ୍ଚଟି ଛଅଟି ସାତଟି ଆଠଟି ନଅଟି ଦଶଟି, ସେଭଳି ଭାବରେ ତୁମର କିଏ କଲା ନା ରୁନି, ହଁ ନିନି ଗୋଟେ ଭାଗରେ 10ଟି ରଖିଲା, ଆଉ ଗୋଟେ ଭାଗରେ ମଧ୍ୟ 10ଟା ରଖିଲା। ତାହେଲେ କ'ଣ ହେଲା, ସେ କ'ଣ କଲା ଟୋଟାଲ 20ଟା କ'ଣ କୋଳିଟା କୋଳି ଦୁଇ ଭାଗରେ ବ୍ୟକ୍ତ କରିଦେଲା। ମାନେ କ'ଣ ଏଇଟା ଏଇଟା କହିଲା 1/2 ଆୱାର ବ୍ୟକ୍ତ କଲା, ତ ଏଇଟାକୁ ମଧ୍ୟ ସେ 1/2 ଆୱାର ବିଭକ୍ତ କଲା। ସେଭଳି ଭାବରେ ବର୍ତ୍ତମାନ ତାପରେ କ'ଣ ହେଲା, ନିନି ଦୁଇ ଭାଗ କରିଦେଲା, ତାପରେ ରୁନି ଆସିଲା। ରୁନି କହିଲା, ରୁନି କ'ଣ କଲା 20ଟା ଯାକ କୋଳିକୁ ମିଶାଇ ଦେଲା, ତାପରେ ସିଏ କହିଲା ମୁଁ ଆକୁ ଦୁଇ ଭାଗ ତାକୁ ମୁଁ ଆକୁ ବାଣ୍ଟିବି। ସିଏ ଗୋଟେ ନୂଆ ପ୍ରକାର ବାଣ୍ଟିଲା, ସେ କହୁଛି ତୁମକୁ କେମିତି ବାଣ୍ଟିଲା। ସେ କ'ଣ କଲା ଦେଖ, ସେ ପ୍ରଥମେ କ'ଣ କଲା ନା ଟୋଟାଲ 20ଟା ଯାକ କୋଳିକୁ ସିଏ କ'ଣ କଲା ଦୁଇ ଦୁଇଟା କୋଳି ରଖିଲା। ଏତେ କ ଏଠି ରହିଲା ତୁମର ଦୁଇଟା କୋଳି ରହିଲା, ତାପରେ ଏଠି ଦୁଇଟା କୋଳି ରହିଲା, ସେଇଭଳି ଭାବରେ ଏଠି ଦୁଇଟା କୋଳି ରହିଲା, ଏଠି ଦୁଇଟା କୋଳି ରହିଲା, ଏବଂ ଏଠି ଦୁଇଟା କୋଳି ରହିଲା। ଏବଂ ସେ କ'ଣ କଲା ଆକୁ ଆକୁ ବି ସେଇ ଦୁଇଟା କୋଳି ରଖିଲା, ବୁଝିପାରିଲ? ତାହେଲେ ସମୁଦାୟ କେତେ ହେଲା, ବର୍ତ୍ତମାନ ନିନିର କୋଳି ହେଇଗଲା ତକ, ଏଇଟା ହେଲା ତୁମର ରୁନିର କୋଳି, ରୁନି ଯିଏ ବାଣ୍ଟିଲା। ତାହେଲେ ଏ ଯେଉଁ ଆସିଲା କେତେ ହେଲା, ସେ କହିଲା ତୁମ ଯେଉଁ ମୁଁ 10ଟା ଭାଗରେ ବିଭକ୍ତ କଲି, 10 ଭାଗ କଲି, ଯେହେତୁ 5 ଭାଗ ନିଏ, 5 ଭାଗ ନିଏ, ତାହେଲେ ଇଏ ପାଇବ କେତେ, ଇଏ ପାଇବ 5/10 ପାଇବ, ଇଏ ପାଇବ କେତେ ସେଇ 5/10। ଓକେ, ତାପରେ କ'ଣ ହେଲା ନା କିଛି ସମୟ ପରେ ସମୀର ଆସିଲା। ସମୀର କହିଲା, ସିଏ ପୁଣି କ'ଣ କଲା ସବୁ କୋଳିକୁ ମିଶାମିଶି କରିଦେଲା, ଗୋଟେ କୋଳି ମିଶାଇଲା, ସିଏ ଗୋଟେ ଆଉ ଗୋଟେ ନୂଆ ପେପର ତାକୁ ପୁଣି କୋଳିକୁ ବାଣ୍ଟି। ଯେତେବେଳେ ସମୀର ବାଣ୍ଟିଲା, ସିଏ କ'ଣ କଲା ନା ସେ କ'ଣ କଲା ପ୍ରଥମେ ମିଶାଇ ଦେଲା, ମିଶାଇ କ'ଣ କଲା ଗୋଟେ ଗୋଟେ 4 ଭାଗରେ ବିଭକ୍ତ କଲା, ପ୍ରତି ଘରେ 5ଟି କୋଳି ରଖିଲା। ଏଠି ରହିଲା 5ଟି, ତାପରେ ଏଠି ରହିଲା 5ଟି, ଏଠି ମଧ୍ୟ 5ଟି, ଏଠି ମଧ୍ୟ 5ଟି। ସିଏ କହିଲା, ନିନି କହିଲା ତୁ ଏ ଯେଉଁ 4 ଭାଗରୁ 2 ଭାଗ ନେ, 2 ଭାଗ ନେଲା, ତାମାନେ କେତେ ନେଲା 2/4, ଇଏ କେତେ ନେଲା ସେଇ 4 ଭାଗରୁ 2 ନେଲା, ତାମାନେ 2/4। ତାହେଲେ ସମୁଦାୟ ସେମାନେ କ'ଣ ହେଲା କୋଳିକୁ ଏଇଭଳି ଭାବରେ ବାଣ୍ଟିଲେ। ତାହେଲେ ତାହେଲେ ବାଣ୍ଟିଲା ପରେ କ'ଣ ହେଲା, ଦେଖ ଟୋଟାଲ ଜିନିଷଟା ତୁମକୁ ଦେଖେଇଦେଇଛି ଆକ୍ଚୁଆଲି ସେମାନେ କେମିତି ବାଣ୍ଟିଛନ୍ତି। ପ୍ରଥମେ କ'ଣ କଲେ 5/5 ଗୋଟେ ଗୋଟେ ଘରେ 5ଟି ଲେଖା ବାଣ୍ଟିଲେ, ମାନେ 4 ଭାଗ ବ୍ୟକ୍ତ କଲେ। ତାହେଲେ ନିନି ପାଇଲା 2/4, ମାନେ କ'ଣ 4 ଭାଗରୁ ସେ 2 ଭାଗ ପାଇଲା, 2/4, ଇଏ ମଧ୍ୟ ସେ ପାଇଲା 2/4। ସେଇଭଳି ଭାବରେ ତାପରେ କ'ଣ ହେଲା ନା ସେ ଟୋଟାଲ କ'ଣ କଲା ତାକୁ 20ଟି କୋଳିକୁ 2 ଭାଗରେ ବିଭକ୍ତ କରିଦେଲା, ଗୋଟେ ଥର 10 10ଟା ରହିଲା। ତା ମାନେ କ'ଣ ଏ 2 ଭାଗରୁ ସେ କ'ଣ କରେ ଗୋଟେ ଭାଗ ଚୁଜ୍ କରିବ, ଗୋଟେ ଭାଗ ନେବ, ତ 1/2 ଏଠି ହେଲା ମଧ୍ୟ ସେଇ 1/2। ସେଇଭଳି ଭାବରେ କ'ଣ କଲା ପୁଣି ସେ କ'ଣ କଲା ଦୁଇ ଦୁଇଟା କୋଳି ରଖିଲା, ଯେଉଁଟା 10 ଭାଗରେ ବିଭକ୍ତ କଲା, 10 ଭାଗରୁ କ'ଣ କଲା 5 ଭାଗ ନେବାକୁ କହିଲା। ତାହେଲେ କେତେ ହେଲା 5/10, ଏଠି ମଧ୍ୟ ହେଲା ସେ 5/10। ତାହେଲେ କ'ଣ ହେଲା, ତାହେଲେ ସେ ଯେଉଁ 10ଟି କୋଳି, ଇଏ 10ଟି ଇଏ ଯେତିକି କୋଳି ପାଇବ ସିଏ ମୋତେ ସେତିକି କୋଳି, ତାମାନେ କ'ଣ 20ଟି କୋଳିରୁ ଇଏ ପାଇଲା 5ଟି, ସିଏ ପାଇଲା 5ଟି, ତାହେଲେ ଇଏ 10ଟି ପାଇବ ସିଏ 10ଟି, ସରି ଇଏ 10ଟି ପାଇବ ସିଏ 10ଟି ପାଇବ, ଇଏ ଯେତିକିଟି ପାଇବ ସିଏ ସେତିକିଟି ପାଇବ। ତାହେଲେ ପ୍ରଥମେ ହେଲା 20ଟି କୋଳିର 1/2, 20ରେ କୋଳିର 20ଟି କୋଳି ଅଧା ହେଉଛି କେତେ 10, ସେଇଭଳି ଆସିଲା 20ଟି କୋଳିର 2/4, 2/2 ଦେଖ ଏଠି ଅଛି ତୁମର 1/2ଟା, 1/2, ତାହେଲେ ସେ କ'ଣ 2/4 ଅଛି। ଯଦି ମୁଁ ଏଠି ଉପରେ 2 ଗୁଣନ କଲି, ତଳେ 2 ଗୁଣନ କଲି, ତାହେଲେ କେତେ ହେଉଛି 2/4 ହେଲା। ତାମାନେ କ'ଣ ନା 1/2ର ମୂଲ୍ୟ ଯାହା 2/4 ମୂଲ୍ୟ ସେ, ଯଦି ଆମେ ଏହାକୁ 2ରେ କାଟି ଦେଉଛେ, 2 × 2, 2×2 = 4, ଏ ମୂଲ୍ୟ ମଧ୍ୟ ହେଲା 1/2 ଆସିଗଲା, ବୁଝିପାରିଲ? ତା 20ଟି କୋଳି ହେଲା କେତେ 2/4। ସେଇଭଳି ଭାବରେ 5/10, ତାହେଲେ ଦେଖ ଯଦି ତୁମେ 1/2କୁ ଏଠି 5ରେ ଗୁଣନ କଲ, ତଳେ ମଧ୍ୟ 5ରେ ଗୁଣନ କଲ, ତାହେଲେ ଆର ମୂଲ୍ୟ କେତେ ଆସିଗଲା, ଆର ମୂଲ୍ୟ ଆସିଗଲା 5/5 × 2×10। ତାମାନେ କ'ଣ ହେଲା 1/2ର ମୂଲ୍ୟ ଯାହା 5/10ର ମୂଲ୍ୟ ସେଇଆ, ତାହେଲେ ସେଇଭଳି ଆସିଲା 10ଟା କୋଳି। ତାହେଲେ ବୁଝିପାରିଲ ଏଇଭଳି ଭାବରେ ଯେ ତୁମେ ଯେକୌଣସି ସଂଖ୍ୟାରେ ଯଦି ଉଭୟ ଲବ ଏବଂ ହରରେ ସେମ୍ ସମାନ ସଂଖ୍ୟା ଗୁଣନ କରିବ, ତାହେଲେ ସେ ନୂଆ ସଂଖ୍ୟାଟି ବାହାରିଲା ସେଇ ସଂଖ୍ୟାଟି ତା'ର ଯେଉଁ ଅରିଜିନାଲ ବା ପୂର୍ବ ସଂଖ୍ୟା ସହିତ ସମାନ ହେବ। ବୁଝିପାରିଲା ପିଲାମାନେ ସମଭଗ୍ନାଶ କ'ଣ, ଏ ଉଦାହରଣ ବୁଝିପାରିଥିବ।